ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଆଜି ଦେଖିବା ଏକ ନିଯୁକ୍ତି ଆସିଛି ଯାହାକି এই ଖବରଟି ସକାଳୁ ଆସିଲାଣି। ତ ଚାଲନ୍ତୁ ଏଇନା ମୁଁ ଆପଣଙ୍କୁ ଡିସ୍କସନ୍ କରିବି ଏଠାରେ କେମିତି ଆବେଦନ କରିବେ, ଯାହାକି ଭଲ ପଦବୀ ଏଠାରେ ମଧ୍ୟ ରହିଛି। ଆମେ ଡିସ୍କସନ୍ କରିବା କେତୋଟି କ'ଣ ରହିଛି ପୋଷ୍ଟ। ମୁଁ ଆପଣଙ୍କ ପୋଷ୍ଟ ଡିଟେଲ୍ସ ନେବି ଯାହାକି ୱେବସାଇଟ୍ ଭିତରକୁ। ତ ପ୍ରଥମେ ଚାଲନ୍ତୁ ଦେଖିନେବା ପ୍ରଥମଟି ଡିଟେଲ୍ସ ଜୀବନ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରୁ ଆସିଅଛି। ମୁଁ ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ବୁଝେଇବି, ତାପରେ ୱେବସାଇଟ୍ ଭିତରକୁ ନେବି। ନିମ୍ନଲିଖିତ ତାଲିକା ଅନୁଯାୟୀ ପଦବୀଗୁଡ଼ିକୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଗ୍ରାମୀଣ କ୍ଷେତ୍ରରେ ଭର୍ତ୍ତି କରାଯିବ। ସବୁ ଜିଲ୍ଲାରେ ଯିବ। ସ୍ୱାସ୍ଥ୍ୟ ଅଧିକାର, ସ୍ୱାସ୍ଥ୍ୟ କର୍ମଚାରୀ, ସ୍ୱାସ୍ଥ୍ୟ ସହାୟକ, କମ୍ପ୍ୟୁଟର ଅପରେଟର, ଷ୍ଟୋର କିପର, ଜିଏନ୍ଏମ୍, ଏନ୍ଏମ୍, ଡ୍ରାଇଭର। କେବଳ ପତ୍ର ଏହା କେଉଁ ମାଧ୍ୟମରେ ହେବ? ଅନଲାଇନ୍ ମାଧ୍ୟମରେ କରିପାରିବେ। ୱେବସାଇଟ୍ ଆପଣଙ୍କୁ ଦିଆଯାଇଛି। ବୟସୀମା 18ରୁ 42। ସମସ୍ତ ଜାତି ପାଇଁ ଯାହାକି ଲାଷ୍ଟ ଡେଟ୍ ରହିଛି 20/8 ରହିଛି 20/8ରେ ଆପଣମାନେ କ'ଣ କରିପାରିବେ? ଆବେଦନ କରିପାରିବେ। ବୁଝିଲା? ତ ଇଏ ଥିଲା ଆପଣଙ୍କ ପାଇଁ। ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଇ ଦେଉଛି ଆପଣଙ୍କୁ ଡିଟେଲ୍ସ। ତାହେଲେ ଇଏ ହେଉଛି ଆପଣଙ୍କ ଅଫିସିଆଲ ୱେବସାଇଟ୍ ଯାହାକି ମୁଁ ଅଛି ସେଇ ମାଧ୍ୟମରେ ଜୀବନ ସ୍ୱାସ୍ଥ୍ୟ ଯାହାକି ଏଠି ରହିଛି ସୁରକ୍ଷା ଯୋଜନା। ଦେଖନ୍ତୁ ପୋଷ୍ଟ ଗୋଟେ ବାହାରିଛି। ଆପଣ ଯଦି ବି କିଛି ଡାଉଟ୍ ବି ଅଛି ଏଥିରେ ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଇଦେଇଛି। ମେଡ଼ିକାଲ ଅଫିସର ବାହାରିଛି ଏଠାରେ କେତୋଟି ପଦବୀ? 253ଟି ପଦବୀ। ତାପରେ ମେଡ଼ିକାଲ ୱାର୍କର ପାଇଁ ରହିଛି 475ଟି। ହେଲ୍ଥ ଆସିଷ୍ଟାଣ୍ଟ ପାଇଁ ରହିଛି ଏଠାରେ 350ଟି। କମ୍ପ୍ୟୁଟର ଅପରେଟର ରହିଛି 320। ଷ୍ଟୋର କିପର ରହିଛି 600। ଡ୍ରାଇଭର ପାଇଁ ରହିଛି 800। ସେମିତି ଆମେ ଯଦି ପୋଷ୍ଟ ଗୁଡ଼ିଏ ଦେଖିବା ଏମିତି ରହିଛି। ଜିଏନ୍ଏମ୍ ପାଇଁ ରହିଛି ଏଠାରେ 550ଟି ପଦବୀ। ଡିପ୍ଲୋମା 12th ଡିପ୍ଲୋମା ମାଗିଛି କେଉଁଥିପାଇଁ? ଜିଏନ୍ଏମ୍। ଆଉ ଯେଉଁମାନେ ଜିଏମ୍ କରିଛି ଗୋଟେ କୋର୍ସ ଥାଏ, ମେଡ଼ିକାଲର ଗୋଟେ କୋର୍ସ ଥାଏ, ଯେଉଁମାନେ +3 ପାସ୍ ବା ଅନ୍ୟ ଯେଉଁମାନେ ବି କରିପାରିବେ। ଡ୍ରାଇଭର ପୋଷ୍ଟ ପାଇଁ 8ମ ପାସ୍। ଷ୍ଟୋର କିପର ପାଇଁ 10th ପାସ୍। କମ୍ପ୍ୟୁଟର ଅପରେଟର ପାଇଁ ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ ଆପଣ ଯେଉଁମାନେ କରିଛନ୍ତି, ତା ସହିତ 12th ପାସ୍ ଯେଉଁମାନେ କରିଛନ୍ତି। ତାପରେ ରହିଛି ହେଲ୍ଥ ଆସିଷ୍ଟାଣ୍ଟ ଯେଉଁ ରହିଛି 350ଟି ପଦବୀ ବାହାରିଛି। ଗ୍ରାଜୁଏଟ୍ ରହିଛି। ମେଡ଼ିକାଲ ୱାର୍କର ପାଇଁ ରହିଛି ଏଠାରେ ଯାହାକି 12ଟି 12th ପାସ୍। ସାଲେରୀ ମଧ୍ୟ ସେଇ ଅନୁସାରେ ଆପଣଙ୍କୁ ମିଳିବ। ଦେଖନ୍ତୁ ବହୁତ। ଇଏ ହେଉଛି ଅଫିସିଆଲ ୱେବସାଇଟ୍। ଲାଷ୍ଟ ତାରିଖ ରହିଛି ଏଠାରେ 20 ଅଗଷ୍ଟ। ଆପଣମାନଙ୍କୁ ଦେଇଦେଉଛି କେମିତି ଏଠାରେ ଆବେଦନ କରିବେ। ଦେଖନ୍ତୁ ପ୍ରଥମେ ଦେଇଥିବା ଲିଙ୍କକୁ ଯିବେ। ଲିଙ୍କ ଗଲା ପରେ ଏଠି ଦେଇଛି ଆପ୍ଲାଏ ଲିଙ୍କ। ଏଠି ପ୍ରଥମରୁ ମିଳିଯିବ ଆପ୍ଲାଏ ଲିଙ୍କ। ସେଠାକୁ ଆପଣମାନେ କ୍ଲିକ୍ କରିବେ। ନଚେତ ଏଠାରେ ଆପ୍ଲିକେସନ୍ ଫର୍ମ ଦେଇଛି ଅନଲାଇନ୍ରେ ବୋଲି ଆପ୍ଲାଏ କରିବେ। 18ରୁ 42 ଆପଣଙ୍କୁ ମିଳିବ। ଏଜ୍ ରିଲାକ୍ସେସନ୍ ଆଜ୍ ପର୍ ରୁଲ୍ ଅନୁସାରେ ଆପଣଙ୍କୁ ଦିଆଯିବ। ଚାଲନ୍ତୁ ଦେଖିନେବା। ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ପୋଷ୍ଟ ନେମ୍ କେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିବେ, ପ୍ରଥମ କଥା। ତାପରେ ଦ୍ୱିତୀୟ ହେଉଛି ତାପରେ ଦେଖନ୍ତୁ କ୍ୟାଣ୍ଡିଡେଟ୍ ନେମ୍। ଯେଉଁମାନେ ଆବେଦନ କରିବେ ତାଙ୍କ ନାମ, ଫାଦର ନାଁ, ତାପରେ ତାଙ୍କ ମାଆଙ୍କ ନାଁ, ପ୍ରେସିଡେଣ୍ଟ ଯାହାକି ରହିଛି ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ଷ୍ଟେଟ୍ ଲେଖିବେ, ପିନ୍କୋଡ଼୍, ତାପରେ ହେଉଛି ନ୍ୟାସନାଲିଟି, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, କ୍ୟାଟାଗୋରୀ, ଆଧାର ନମ୍ବର, ମୋବାଇଲ ନମ୍ବର, ଇମେଲ୍ ଆଇଡି, କ୍ୱାଲିଫିକେସନ୍। ଏତିକି ଲେଖି ସବମିଟ୍ ନାଓ ଉପରେ କଲେ ଆପଣଙ୍କର ଆବେଦନ ହେଇଯିବ, ଅର୍ଥାତ୍ ରେଜିଷ୍ଟ୍ରେସନ୍ ହେଇଯିବ। ଏତିକି ପ୍ରୋସେସ୍ ଆପଣ ନିହାତି କରନ୍ତୁ, ଆବେଦନ କରନ୍ତୁ। ଇଏ ରହିଛି ଆପଣଙ୍କର। ମୁଁ ଆପଣଙ୍କୁ ଦେଇଦେଇଛି ଲିଙ୍କ, ଡିସ୍କ୍ରିପ୍ସନ୍ ଲିଙ୍କରେ ଆପଣଙ୍କୁ ଦେଇଦେଇଛି।